ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆଶିଷ କୁମାର। ଆଜିର ଏହି ସାବିତ୍ରୀ ଓଷା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ସାବିତ୍ରୀ ଓଷା ଉପଲକ୍ଷେ ଗୋଟିଏ ଛୋଟିଆ ବ୍ୟଙ୍ଗ କବିତାଟିଏ। ତେବେ ଚାଲନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ହେଉଛି ଆଜିଠୁ ହସିବ ସତ୍ୟବାନ। ଆଜିଠୁ ହସିବ ସତ୍ୟବାନ। ଏ ଯମରାଜା ତୁମେ କଣ କଲ, ସତ୍ୟବାନଙ୍କୁ ହେ କାହିଁ ଛାଡ଼ିଲ ବଉଳଲ। ଏ ଯମରାଜା ତୁମେ କଣ କଲ, ସତ୍ୟବାନଙ୍କୁ ହେ କାହିଁ ଛାଡ଼ିଲ ବଉଳଲ। ଯଦି ବା ଛାଡ଼ିଲ ସତ୍ୟବାନଙ୍କୁ, ବୁଝ ଏବେ ତାଙ୍କ ହୃଦୟ ବ୍ୟଥାକୁ ବଉଳଲ। କାନ୍ଦୁଛି ହୃଦୟ କାନ୍ଦୁଛି ଆଖି, ସାବିତ୍ରୀଙ୍କ ଓଷା ଚିଠାକୁ ଦେଖି ବଉଳଲ। କାନ୍ଦୁଛି ହୃଦୟ କାନ୍ଦୁଛି ଆଖି, ସାବିତ୍ରୀଙ୍କ ଓଷା ଚିଠାକୁ ଦେଖି ବଉଳଲ। ସାବିତ୍ରୀ କହିଲେ ଟିକେ ଶୁଣିବ, ଯାହା ମୁଁ ଲେଖିଛି ସବୁ ଆଣିବ ବଉଳଲ। 5,000ର ଶାଢ଼ୀଟେ ଆଗ ମୋ ପାଇଁ ଆଣିବ, କରିବି ଭୋଗ ବଉଳଲ। 5,000ର ଶାଢ଼ୀଟେ ଆଗ ମୋ ପାଇଁ ଆଣିବ, କରିବି ଭୋଗ ବଉଳଲ। ତାପରେ ଆଣିବ ହଳେ ଜିନ୍ସ, ପିନ୍ଧିବି ତାକୁ ମୁଁ ପୂଜାରେ ବସି ବଉଳଲ। ତାପରେ ଆଣିବ ହଳେ ଜିନ୍ସ, ପିନ୍ଧିବି ତାକୁ ମୁଁ ପୂଜାରେ ବସି ବଉଳଲ। ଆପେଲେ ଅଙ୍ଗୁରୁ ପରେ ଆଣିବ, ଗୁପଚୁପ୍ ଚାଟେ ଆଗେ କିଣିବ ବଉଳଲ। ଆପେଲେ ଅଙ୍ଗୁରୁ ପରେ ଆଣିବ, ଗୁପଚୁପ୍ ଚାଟେ ଆଗେ କିଣିବ ବଉଳଲ। ନଡ଼ିଆ କଦଳୀ ନହେଲା ନାହିଁ, ମିଶିରିରେ ଦେବି କାମ ଚଳେଇ ବଉଳଲ। ଏ ନଡ଼ିଆ କଦଳୀ ନହେଲା ନାହିଁ, ମିଶିରିରେ ଦେବି କାମ ଚଳେଇ ବଉଳଲ। ସାବିତ୍ରୀଙ୍କ ଠାରୁ ଏ ଚିଠା ପାଇ, ସତ୍ୟବାନଙ୍କର ମୁଣ୍ଡ ଘୁରାଇ ବଉଳଲ। ସାବିତ୍ରୀଙ୍କ ଠାରୁ ଏ ଚିଠା ପାଇ, ସତ୍ୟବାନଙ୍କର ମୁଣ୍ଡ ଘୁରାଇ ବଉଳଲ। ସତ୍ୟବାନ କହେ ନ କର ଓଷା, ଭୋଗେ ପଛେ ମୋହି ଦୁଃଖ ଦୁର୍ଦ୍ଦଶା ବଉଳଲ। ସତ୍ୟବାନ କହେ ନ କର ଓଷା, ଭୋଗେ ପଛେ ମୋହି ଦୁଃଖ ଦୁର୍ଦ୍ଦଶା ବଉଳଲ। ମୋ ପାଖରେ ଅଛି 50 ଟଙ୍କା, ମୋ ପାଖରେ ଅଛି 50 ଟଙ୍କା, ସେତିକିରେ ନିଅ କରିବ ଓଷା ବଉଳଲ। ମୋ ପାଖରେ ଅଛି 50 ଟଙ୍କା, ସେତିକିରେ ନିଅ କରିବ ଓଷା ବଉଳଲ। ଏ କଥା ଶୁଣିକି କହେ ସାବିତ୍ରୀ, ଲୋଢ଼ା ନାହିଁ ତୁମ ପରିକା ପତି ବଉଳଲ। ଏ କଥା ଶୁଣିକି କହେ ସାବିତ୍ରୀ, ଲୋଢ଼ା ନାହିଁ ତୁମ ପରିକା ପତି ବଉଳଲ। ତୁମକୁ ଛାଡ଼ିକି ଯାଉଛି ମୁହିଁ, ନୂଆ ସତ୍ୟବାନ ଖୋଜିବା ପାଇଁ ବଉଳଲ। ତୁମକୁ ଛାଡ଼ିକି ଯାଉଛି ମୁହିଁ, ନୂଆ ସତ୍ୟବାନ ଖୋଜିବା ପାଇଁ ବଉଳଲ। ସାବିତ୍ରୀ ଚାଲିଲେ ଘର ଛାଡ଼ିକି, ସତ୍ୟବାନ କହେ ଭଲ ହେଇଛି ବଉଳଲ। ସାବିତ୍ରୀ ଚାଲିଲେ ଘର ଛାଡ଼ିକି, ସତ୍ୟବାନ କହେ ଭଲ ହେଇଛି ବଉଳଲ। ସହି ହେଉ ନାହିଁ ତାର ଗଞ୍ଜଣା, ଦେଉଥିଲା ଖାଲି ମତେ ଯନ୍ତ୍ରଣା ବଉଳଲ। ସହି ହେଉ ନାହିଁ ତାର ଗଞ୍ଜଣା, ଦଉଥିଲା ଖାଲି ମତେ ଯନ୍ତ୍ରଣା ବଉଳଲ। ନୀତି କାନ୍ଦୁଥିଲା ମୋ ପ୍ରାଣ ମନ, ଆଜିଠୁ ହସିବ ସତ୍ୟବାନ ବଉଳଲ। ନୀତି କାନ୍ଦୁଥିଲା ମୋ ପ୍ରାଣ ମନ, ଆଜିଠୁ ହସିବ ସତ୍ୟବାନ ବଉଳଲ। ନୀତି କାନ୍ଦୁଥିଲା ମୋ ପ୍ରାଣ ମନ, ଆଜିଠୁ ହସିବ ସତ୍ୟବାନ ବଉଳଲ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି କବିତାଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ କବିତାଟି
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।